ନମସ୍କାର ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ସେର ନାଁ ହେଲା ଆଦର୍ଶ ଗ୍ରାମ ଉପକ୍ରମ ଯୁଗର ପ୍ରାରମ୍ଭରୁ ଗ୍ରାମ୍ୟ ଜୀବନ ହିଁ ରହିଥିଲା ସଭି ହିଁ ମିଳିମିଶି ଗ୍ରାମ୍ୟ ଗଠନ କରି ରହୁଥିଲେ କ୍ରମେ ସହରାଞ୍ଚଳ ସୃଷ୍ଟି ହେଲା ଆମ ଦେଶରେ ଶତକଡ଼ା ସତୁରି ଭାଗ ଲୋକ ଗାଁ ଗହଳିରେ ବାସ କରନ୍ତି ଗ୍ରାମ ହିଁ ଆମର ଉନ୍ନତି ମୂଳଦୁଆ ଅଟେ ତେଣୁ ଗ୍ରାମ ଗୁଡ଼ିକର ଉନ୍ନତି ନହେଲେ ଆମ ଦେଶର ଉନ୍ନତି ଅସମ୍ଭବ ପୂର୍ବବର୍ତ୍ତୀ ଅବସ୍ଥା ଇଂରେଜମାନେ ଦେଶକୁ ପରାଧୀନତାର ଶିକୁଳିରେ ବାନ୍ଧି ରଖିଥିବା ସମୟରେ ଦେଶବାସୀଙ୍କର ଅବସ୍ଥା ଖୁବ୍ ଶୋଚନୀୟ ଥିଲା ସେମାନେ ଲୋକମାନଙ୍କର ଅଭାବ ଅସୁବିଧା ଦୁଃଖ କଷ୍ଟ ବୁଝୁନଥିଲେ ରାସ୍ତାଘାଟ ନଥିଲା ଗ୍ରାମାଞ୍ଚଳକୁ ଯିବା ପାଇଁ ଶିକ୍ଷା ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଓ ବିକାଶ ପ୍ରତ୍ୟେକ କ୍ଷେତ୍ରରେ ଗ୍ରାମ ଗୁଡ଼ିକ ପଛରେ ରହିଯାଇଥିଲା ଭାରତ ସ୍ୱାଧୀନତାପ୍ରାପ୍ତ ହେଲା ପରେ କ୍ରମେ ଗ୍ରାମାଞ୍ଚଳର ବିକାଶ ପାଇଁ ଧ୍ୟାନ ଦିଆଗଲା ଗ୍ରାମମାନଙ୍କୁ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ଉଭୟ ସରକାରୀ ତଥା ବେସରକାରୀ ସ୍ତରରେ ଭଲ କରି ଉଦ୍ୟମ କରାଗଲା ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହେବା ପରେ ଗ୍ରାମର ସ୍ୱଚ୍ଛତା ବ୍ୟବସ୍ଥା ହେଲା ତଥା ଶୌଚ ବ୍ୟବସ୍ଥାରେ ଉନ୍ନତି ମଧ୍ୟ ପରିଲକ୍ଷିତ ହେଲା ଦାୟିତ୍ୱ ଓ କର୍ତ୍ତବ୍ୟ ଆଦର୍ଶ ଗ୍ରାମର ସଂଜ୍ଞା ଏହା ନୁହେଁ ଧାଡ଼ି ଧାଡ଼ି କଠା ଘର ନୁହେଁ କିମ୍ବା ବିଳାସ ବ୍ୟସନର ଜୀବନଯାପନ ବା ଶୈକ୍ଷ ବସ୍ତ୍ର ପିନ୍ଧୁଥିବା ଲୋକମାନଙ୍କର ବସତି ନୁହେଁ ଯେଉଁଠାରେ ଲୋକମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଓ ଚାଳିଚଳନ ଆଦିରେ ବିକାଶର ଛାପ ମିଳେ ସେହି ଗ୍ରାମକୁ ହିଁ ଆଦର୍ଶ ଗ୍ରାମ କୁହାଯାଏ ଆଦର୍ଶ ଗ୍ରାମ ମୁଖ୍ୟତଃ ସ୍ୱଚ୍ଛ ତଥା ପରିମଳ ଥାଏ ପ୍ରତ୍ୟେକ ଘର ଅନ୍ୟ ଘରଠାରୁ ଅଲଗା ରହିଥାଏ ମଶା ମାଝୀ ଆଦି କୀଟମାନଙ୍କର ପ୍ରାଦୁର୍ଭାବ ସେହି ଗ୍ରାମରେ ନଥାଏ ଗ୍ରାମର ପରିବେଶ ପରିଷ୍କାର ତଥା ଜଳବାୟୁ ମଧ୍ୟ ସ୍ୱାସ୍ଥ୍ୟକର ଥାଏ ଗ୍ରାମର ଅଳିଆ ଆବର୍ଜନା ଉଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଏହି ଗ୍ରାମରେ ଲୋକେ ପରସ୍ପର ସହିତ ସହଯୋଗ ରଖନ୍ତି ଏବଂ ପରସ୍ପରକୁ ସାହାଯ୍ୟ ମଧ୍ୟ କରିଥାନ୍ତି ସମୂହ ଭାବରେ ଗ୍ରାମର ବିଦ୍ୟାଳୟ ପାଠାଗାର ଭାଗବତ ଘରର ଉନ୍ନତି ସାଧନ କରିଥାନ୍ତି ପ୍ରତ୍ୟେକ ପ୍ରତ୍ୟେକଙ୍କର ମଙ୍ଗଳ କାମନା କରନ୍ତି ଗ୍ରାମବାସୀମାନେ ନିଜ ନିଜର ଜୀବିକାକୁ ଖୁବ୍ ଭଲ ପାଇଥାନ୍ତି ଦିନକୁ ଦିନ ତାହା କିପରି ଉନ୍ନତି କରିବ ଏଥିପାଇଁ ଏଥିପାଇଁ ସେମାନେ ପ୍ରଚେଷ୍ଟା ମଧ୍ୟ କରନ୍ତି ଗ୍ରାମବାସୀଙ୍କର ଏକତା ଓ ସଂଗଠନ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଥାଏ ବାହାର ଦୁନିଆ ସହିତ ସୁସମ୍ପର୍କ ସ୍ଥାପନ କରି ଗ୍ରାମର ଲୋକେ ନିଜ ଜୀବନ ଅତିବାହିତ କରିଥାନ୍ତି ପରସ୍ପରଙ୍କ ସାହାଯ୍ୟ ସହଯୋଗରେ ପରସ୍ପରଙ୍କର ଅଭାବ ଅସୁବିଧା ମଧ୍ୟ ଦୂର କରିନିଅନ୍ତି ନିଜ ମତ বিভিন্ন লোকৰ ভিন্ন মত ৰে এক আদৰ্শ গ্ৰামৰ সংজ্ঞা কুই কিহে যে গ্ৰামৰ বিজুতী জে কলকাৰখানা মান গঢ়ি উঠি থাকে তাহ এক আদৰ্শ গ্ৰাম অটে তো আও কি যে গ্ৰামৰ গ্ৰামবাসী মানে ধনী বিলাস জীৱন কটান্ত সেই গ্ৰামক আদৰ্শ কোৱা যায় কিন্তু মতৰে এইচব ধাৰণা ভুল অটে সাধাৰণভাৱে কহা গ'লে যে গ্ৰামেৰেস্পৰ মধ্য ভাইচাৰ বন্ধ নাই নিজৰ তথা নিজের উন্নতি উন্নতিপ্রেম মিলিত উদ্যম থাকে নিজ কর্মপ্রতি বিশ্বাস থাকে মনে কেবে স্বার্থ নথ সেই গ্রাম হি আদর্শ গ্রাম অটে আনিস মানুষ পড়ে ব্যবহার করে নাই কি পড়োশীর দুঃখে দুঃখী হে না সেখানে কেবল স্বার্থপর লোক রহতি তেম সেটি যেতে সুন্দর কঠাঘর লে কোণি লাভ হুয়ে নাই। ଶେଷ କଥା ଏକ ଆଦର୍ଶ ଗ୍ରାମ ଗଠନରେ ପ୍ରତ୍ୟେକ ଗ୍ରାମବାସୀଙ୍କର ବ୍ୟକ୍ତିଗତ ସହଯୋଗ ରହିବା ଆବଶ୍ୟକ ଅଟେ ପ୍ରତ୍ୟେକ ପ୍ରଥମେ ନିଜକୁ ସୁଧାରିଲେ ଆମ ପାରିପାର୍ଶ୍ୱିକ ପରିବେଶ ମଧ୍ୟ ସୁଧରିଯିବ ଏଥିରେ ସନ୍ଦେହର ଅବକାଶ ନାହିଁ ଏହିପରି ଭାବେ ସମସ୍ତେ ମିଳିତ ଉଦ୍ୟମ କଲେ ହିଁ ସବୁ ଗ୍ରାମ ଦିନେ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିବ ଯଦି ସବୁ ଗ୍ରାମ ଆଦର୍ଶ ହୋଇଯିବ ତାହେଲେ ଆମ ଦେଶରେ ରାମ ରାଜ୍ୟର ସ୍ୱପ୍ନ ସାକାର ହୋଇପାରିବ